ଏକ ଛୋଟ ଗାଁରେ ମିନୁ ନାମର ଏକ ଝିଅ ରହୁଥିଲା। ସେ ବହୁତ ଜିଜ୍ଞାସୁ ଓ ସାହସିକ ଥିଲା। ଘର ପାଖରେ ଏକ ପୁରୁଣା ବଡ଼ ଗଛ ଥିଲା। ଗାଁ ଲୋକେ କହୁଥିଲେ ଯେ ସେହି ଗଛଟି ଯାଦୁଇ। ଏକ ଦିନ ମିନୁ ଗଛ ତଳେ ଖେଳୁଥିବା ବେଳେ ଏକ ଚମକୁଥିବା ଫଳ ଦେଖିଲା। ସେ ଫଳଟି ଛୁଇଁଲା ମାତ୍ରେ ଗଛରୁ ମିଠା ସ୍ୱର ଆସିଲା। ଭଲ କାମ କରିବୁ, ତେବେ ମୋର ଫଳ ମିଳିବ। ମିନୁ ଆଶ୍ଚର୍ଯ୍ୟ ହେଲା। ସେ ଭାବିଲା ଏହା ସତ୍ୟ କି ନୁହେଁ। ପରଦିନ ସେ ଜଣେ ବୃଦ୍ଧ ମାୟକୁ ରାସ୍ତା କାଟିବାରେ ସହାୟତା କଲା। ସନ୍ଧ୍ୟାରେ ଗଛ ତଳେ ଯାଇ ଦେଖିଲା ଏକ ନୂଆ ଚମକୁଥିବା ଫଳ ଝୁଲୁଛି। ସେ ଦିନରୁ ମିନୁ ପ୍ରତିଦିନ ଭଲ କାମ କରିବାକୁ ଲାଗିଲା। ପକ୍ଷୀମାନଙ୍କୁ ଧାନ ଦେବା, ମାଙ୍କୁ ସହାୟତା କରିବା ଓ ମିତ୍ରମାନଙ୍କୁ ଭଲ ପାଇବା। କିଛି ଦିନ ପରେ ସେ ବୁଝିଲା, ଗଛର ଯାଦୁ ଫଳରେ ନୁହେଁ, ଭଲ କାମରେ ଥିଲା। ସେ ଖୁସିରେ ହସି କହିଲା, ସତ୍ୟ ଯାଦୁ ଆମ ମନରେ ରହିଛି।